ଥିଲେ କିନ୍ତୁ ଅବିକା ଆଗରେ ଅଛନ୍ତି, ବଲ୍ଟି ବଢ଼ିଆ ନେଇକି ଯାଉଛନ୍ତି। ଓ ଗୋଲ୍, ହ୍ୱାଟ୍ ଏ ଗୋଲ୍, ହ୍ୱାଟ୍ ଏ ଗୋଲ୍, ଦିସ୍ ଇଜ୍ ମୋଷ୍ଟ ଏଞ୍ଜଏବୁଲ। ଏତେ ସମୟ ଚାପରେ ରହିଲା ପରେ ବ୍ୟାକ୍ ଫାୟାର୍ କଲେ, ଆମେ ବହୁତ ସମୟ ଧରି ଚାପରେ ଥିଲେ। ମୋତେ ଲାଗୁଥିଲା ଯେ ଏମାନେ ପୁରା ଚାପଗ୍ରସ୍ତ ହେଲେଣି, କିନ୍ତୁ ଯେଉଁ ସୁନ୍ଦର ପାସ୍, ସୁନ୍ଦର ବୁଝାମଣା ଆଉ କ୍ଲେଭର୍ ଟ୍ୟାପିଂ ସଟ୍ ନେଇଛନ୍ତି, ଟ୍ୟାପ୍ କରିଛନ୍ତି ଗୋଲକିପର ହେଡ଼୍ରେ, ସେ ଜାଣିଛନ୍ତି ଗୋଲକିପର ଆଗେଇ ଆସୁଛନ୍ତି, ଜର୍ସି ନମ୍ବର 27 ଆଉ ହେଲ୍ପଲେସ୍ ହେଇ ପଡ଼ିଛନ୍ତି ଗୋଲକିପର, ଆଉ ଏକ ଗୋଲ୍ରେ ଅଗ୍ରଣୀ ଚର୍ଚିଲ୍ ବ୍ରଦର୍ସ ସେଭ୍ ସେନ୍ ସେନ୍ ଜର୍ସି ନମ୍ବର 27 ଗୋଲ୍ଟି ସ୍କୋର କଲେ ଚର୍ଚିଲ୍ ବ୍ରଦର୍ସ। ଏକ ଉତ୍ସାହ, ଆଉ ଗୋଆର ସପୋର୍ଟର ମାନେ ଏନ୍ଜୟ କରୁଛନ୍ତି ଫାୟାର ୱାର୍କ ଦ୍ୱାରା ଷ୍ଟାଡିୟମ ବାହାରେ। ଲାଗି ଏ ବଲ୍ଟି ତାଙ୍କ କଣ୍ଟ୍ରୋଲ ବାହାରେ ଚାଲିଯାଇଛି, ଗୋକୁଳମ ସରି ଟାନା ଜର୍ସି ନମ୍ବର 24 ବଲ୍ଟି ନେଇ ଆଗେଇବାକୁ ଚାହୁଁଥିଲେ, କିନ୍ତୁ ଗୋକୁଳମର ମିଡିଲ୍ ଫିଲ୍ଡର ତାଙ୍କୁ ବାଧା ଦେଇ ବଲ୍ଟି ତାଙ୍କଠୁ ଛଡ଼ି ନେଇଛନ୍ତି। ଏଗେନ୍ ବଲ୍ଟି ବାହାରେ ଚାଲିଯାଇଛି, କିଛି ସମୟ ହେଲା ଗୋକୁଳମ ଫୁଟବଲ କ୍ଲବ କେରଳର ଖେଳାଳିମାନେ ଗୋଟେ ଚାପ କ୍ରିଏଟ୍ କରିଛନ୍ତି, ବଲ୍ଟି ସେଣ୍ଟର ଲାଇନ୍ରୁ ମଧ୍ୟ ପଡ଼ିଆର ମଧ୍ୟ ଭାଗରୁ ସେପଟକୁ ଯାଉନି, ବଲ୍ଟି ପ୍ରାୟ ସେଣ୍ଟର ଲାଇନ୍ ଏପଟେ ରହିଥିବା ବାମ ପଟେ। ବଲ୍ଟି ଥିଲା ଦେହରେ ବାଜି ଚାଲିଗଲା, ବଲ୍ଟିର ଯେଉଁ ସ୍ପିଡ୍ ଥିଲା ଯାହାଫଳରେ ସେମାନେ ନିଜକୁ ଆଡଜଷ୍ଟ କରିପାରିଲେନି, କଣ୍ଟ୍ରୋଲ କରିପାରିଲେ। ଗତ ଦୁଇ ଦିନ ଧରି ବାଜି ରହୁଥିବ ଜାତୀୟ ଫୁଟବଲ କର୍ଣ୍ଣରରୁ କିକ୍ ମାରି ଗୋଲ୍ ସ୍କୋର କରିବାର ସୁଯୋଗ ହେଇଛି, କିନ୍ତୁ କେହି ସଫଳ ହେଇନାହାନ୍ତି। ଦେଖାଯାଉ ଟୁର୍ଣ୍ଣାମେଣ୍ଟର ଆଉ ମ୍ୟାଚ୍ ବାକି ଅଛି, ଆହୁରି ଅଧିକ ଚିପ୍ କଲେ ହେଡ୍ କଲେ ସେଠାରେ ଖେଳାଳି ଅଛନ୍ତି, କିନ୍ତୁ ବଲ୍ଟି ବିପଦରୁ ବାହାରେ ଲମ୍ବା ସଟ୍ ମାରି ଆଗକୁ ପଠାଇଦେଲେ ଗୋଆର ଖେଳାଳିମାନେ, ପୁଣି ହେଡ୍ କରି ଏମାନେ ଗୋକୁଳମର ଡିଫେନ୍ସ ଦେଇଥିଲେ, କିନ୍ତୁ ଅବିକା ଆଗରେ ଅଛନ୍ତି, ବଲ୍ଟି ବଢ଼ିଆ ନେଇକି ଯାଉଛନ୍ତି। ଓ ଗୋଲ୍, ହ୍ୱାଟ୍ ଏ ଗୋଲ୍, ହ୍ୱାଟ୍ ଏ ଗୋଲ୍, ଦିସ୍ ଇଜ୍ ମୋଷ୍ଟ ଏଞ୍ଜଏବୁଲ୍। ଏତେ ସମୟ ଚାପରେ ରହିଲା ପରେ ବ୍ୟାକ୍ ଫାୟାର୍ କଲେ, ଆମେ ବହୁତ ସମୟ ଧରି ଚାପରେ ଥିଲେ। ମୋତେ ଲାଗୁଥିଲା ଯେ ଏମାନେ ପୁରା ଚାପଗ୍ରସ୍ତ ହେଲେଣି, କିନ୍ତୁ ଯେଉଁ ସୁନ୍ଦର ପାସ୍, ସୁନ୍ଦର ବୁଝାମଣା ଆଉ କ୍ଲେଭର୍ ଟ୍ୟାପିଂ ସଟ୍ ନେଇଛନ୍ତି, ଟ୍ୟାପ୍ କରିଛନ୍ତି ଗୋଲକିପର ହେଡ଼୍ରେ, ସେ ଜାଣିଛନ୍ତି ଗୋଲକିପର ଆଗେଇ ଆସୁଛନ୍ତି, ଜର୍ସି ନମ୍ବର 27 ଆଉ ହେଲ୍ପଲେସ୍ ହେଇ ପଡ଼ିଛନ୍ତି ଗୋଲକିପର, ଆଉ ଏକ ଗୋଲ୍ରେ ଅଗ୍ରଣୀ ଚର୍ଚିଲ୍ ବ୍ରଦର୍ସ ସେଭ୍ ସେନ୍ ସେନ୍ ଜର୍ସି ନମ୍ବର 27 ଗୋଲ୍ଟି ସ୍କୋର କଲେ ଚର୍ଚିଲ୍ ବ୍ରଦର୍ସ। ଏକ ଉତ୍ସାହ, ଆଉ ଗୋଆର ସପୋର୍ଟର ମାନେ ଏନ୍ଜୟ କରୁଛନ୍ତି ଫାୟାର ୱାର୍କ ଦ୍ୱାରା ଷ୍ଟାଡିୟମ ବାହାରେ।